ଜୋରନ୍ଦା ମେଳାର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଉଛି ମହିମା ବାବା। ଓଡ଼ିଶାର ଏକ ଛୋଟ ଗାଁରେ ପ୍ରତିବର୍ଷ ଏମିତି ଏକ ମେଳା ଲାଗେ ଯାହାକୁ ସାରା ଦେଶର ଲୋକେ ଦେଖିବା ପାଇଁ ଆସନ୍ତି। ଆଜି ଆମେ ଜାଣିବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାର ରହସ୍ୟ ଓ ଇତିହାସ ବିଷୟରେ। ଜୋରନ୍ଦା ମେଳା କିପରି ସୃଷ୍ଟି ହେଲା ଆସନ୍ତୁ ଜାଣିବା। ମହିମା ଧର୍ମର ପ୍ରତିଷ୍ଠାତା ଥିଲେ ମହିମା ସ୍ୱାମୀ। ତାଙ୍କ ଶିଷ୍ୟ ଭକ୍ତମାନେ ଏଠାରେ ଧ୍ୱନି ଜାଳି ଧ୍ୟାନ ଓ ତପସ୍ୟା କରୁଥିଲେ। ଧୀରେ ଧୀରେ ଏହି ସ୍ଥାନଟି ଏକ ବଡ଼ ତୀର୍ଥକ୍ଷେତ୍ରରେ ପରିଣତ ହେଲା। ଏଉଠୁ ଜନ୍ମ ନେଲା ଜୋରନ୍ଦା ମେଳା। ଜୋରନ୍ଦା ମେଳା ସମୟରେ ଓଡ଼ିଶାର ସବୁଆଡ଼ୁ ଲୋକ ଏଠାକୁ ଦର୍ଶନ ପାଇଁ ଆସନ୍ତି। ଶୂନ୍ୟ ମନ୍ଦିରର ଦର୍ଶନ କରି ମନରେ ଶାନ୍ତି ଓ ଆଶୀର୍ବାଦ ନେଇ ଫେରନ୍ତି। ଭକ୍ତି ଓ ଶ୍ରଦ୍ଧା ଆସ୍ଥାରେ ଜୋରନ୍ଦା ମେଳା ହୋଇଯାଏ ଏକ ଆଧ୍ୟାତ୍ମିକ ସମାଗମ। ଜୋରନ୍ଦା ମେଳାର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଉଛି ମହିମା ବାବାମାନେ। ସେମାନେ କେବେ ହେଲେ କେଶ କାଟନ୍ତି ନାହିଁ ଏବଂ ଜୋତା ଚପଲ ବି ମଧ୍ୟ ପିନ୍ଧନ୍ତି ନାହିଁ। ଭିକ୍ଷାରେ ଜୀବନଯାପନ କରନ୍ତି। ସେମାନଙ୍କ ଜୀବନ ଶିକ୍ଷା ଦିଏ ଲୋଭ ଛାଡ଼ ଏବଂ ସରଳତାକୁ ଧର। ଏହି ମେଳାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଧ୍ୱନି ଜଳାଯିବା, ନିରାହାର ଉପବାସ ଏବଂ ନିରାକାର ପୂଜା ପ୍ରଥା। ଏଠାରେ କୌଣସି ମୂର୍ତ୍ତି ପୂଜା ହୁଏ ନାହିଁ। କେବଳ ଅଗ୍ନି ଓ ସୂର୍ଯ୍ୟକୁ ସାକ୍ଷୀ ରଖି ଭକ୍ତମାନେ ଧ୍ୟାନ କରନ୍ତି। ଜୋରନ୍ଦା ମେଳା କେବଳ ଧାର୍ମିକ ସମାଗମ ନୁହେଁ, ଏଠାରେ ଲାଗେ ଏକ ରଙ୍ଗୀନ ଦୋକାନ ବଜାର ମେଳା। ହାତ କାମ ଜିନିଷ ସହିତ ପୂଜା ସାମଗ୍ରୀ ଓ ଦେଶୀ ଖାଦ୍ୟ ସବୁ ଏଠାରେ ମିଳେ। ମେଳା ଦିନରେ ଗାଁଟି ଏକ ବଡ଼ ବଜାରରେ ପରିଣତ ହୁଏ, ଯେଉଁଠି ଭକ୍ତି ସହ ବ୍ୟବସାୟର ସୁନ୍ଦର ମିଳନ ମଧ୍ୟ ଦେଖିବାକୁ ମିଳେ। ଆଜି ଜୋରନ୍ଦା ମେଳା କେବଳ ଧାର୍ମିକ ସ୍ଥାନ ନୁହେଁ, ଏହା ଓଡ଼ିଶାର ଏକ ବଡ଼ ସାଂସ୍କୃତିକ ପର୍ବ ହୋଇସାରିଛି। ଜୋରନ୍ଦା ମେଳା ଆମକୁ ଏହା ଶିଖାଏ ଯେ ଧର୍ମ ମାନେ କେବଳ ପୂଜା ନୁହେଁ, ଧର୍ମ ମାନେ ସତ୍ୟ, ସଂଯମ ଓ ମାନବତା।